ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ଦଲକି ଗ୍ରାମ ଅବସ୍ଥିତ। ଆଶ୍ୱିନୀ ପୂର୍ଣ୍ଣମୀ ଦିନ ସାରା ଓଡ଼ିଶାରେ ଲକ୍ଷ୍ମୀଙ୍କର ପୂଜା ପାଳନ କରୁଥିଲା ବେଳେ ଦଲକି ଗ୍ରାମର ରଜନୀ ପ୍ରଧାନ ଏବଂ ଗାଁର ମହିଳାମାନେ ମିଶି ଝିଅ ଜିଉନ୍ତିଆ ପାଳନ କରିଥାନ୍ତି। ଝିଅର ମଙ୍ଗଳ କାମନା ପାଇଁ ସେମାନେ ଏ ପର୍ବ କରିଥାନ୍ତି। ଝିଅ ପାଇଁ ଝିଅ ଜିଉନ୍ତିଆ କରୁଛୁ ଆଉ। ହେଲେ ଆମର ଝିଅ ଗୋଟେ ଲକ୍ଷ୍ମୀ, ଲକ୍ଷ୍ମୀ ପୂଜା ଭାବି ତାକୁ ପୂଜା କରୁଛୁ। ତା'ପରେ ଆମର ଝିଅ ଯେମିତି ଗୋଟେ ପୁଅକୁ ଯେମିତି ସମ୍ମାନ ଦେଉଛୁ, ଝିଅ ବି ସେମିତି ଆମର ଗୋଟେ ମାନେ ଭଲ ଲକ୍ଷ୍ମୀ ଆମର ବୋଲି ଝିଅକୁ ବି ଝିଅକୁ ଯେମିତି ପାଳନ କରୁଛୁ, ପୁଅକୁ ସେମିତି କରୁଛୁ। ସାରା ସମାଜ ଯେତେବେଳେ ପୁଅ କଥା ଚିନ୍ତା କରେ, ସେତେବେଳେ ଦଲକି ଗ୍ରାମର ମହିଳାମାନେ ଝିଅର କଥା ଚିନ୍ତା କରୁଛନ୍ତି, ଝିଅର ମଙ୍ଗଳ ମନାସୁଛନ୍ତି। କିନ୍ତୁ ଅନ୍ୟ ସମସ୍ତେ କେହି ତ ପାଳନ କରନ୍ତି ନାହିଁ ଝିଅ ଜିଉନ୍ତିଆ, ଏପଟେ କେହି ନକଲେ ବି କ'ଣ ହେଲା? ଆମେ ତ ଆମ ଗାଁରେ ମାନେ ଏଇଟା ଗୋଟେ ଚିନ୍ତା କରିନା, କ'ଣ ପାଇଁ ପୁଅ ପାଇଁ ସମସ୍ତେ କରୁଛି, ଝିଅ ପାଇଁ କ'ଣ ପାଇଁ କରିବୁନି? ଝିଅକୁ ସମ୍ମାନ ମିଳୁଛି, ପୁଅକୁ ସମ୍ମାନ ମିଳୁଛି, ଝିଅକୁ କ'ଣ ପାଇଁ ମିଳିବନି? ଏହା ଭାବି ଆମେ ମହାନ୍ତି ଆଜ୍ଞା ସବୁ ଏସବୁ ବିଷୟରେ କହିଲେ। କେଉଁ ମହାନ୍ତି? ରେଢ଼ାଖୋଲ ଆମର ମହାନ୍ତି ଆଜ୍ଞା। ସେ ପୁଅ ପାଇଁ ସମସ୍ତେ ସବୁଆଡ଼େ ପୁଅ ଯେମିତିଆ କରୁଛ, ଝିଅ ପାଇଁ କ'ଣ ପାଇଁ କରୁନାହାନ୍ତି? ଆମ ଏଇ ଗାଁରେ ସମସ୍ତଙ୍କୁ କହି ଗୋଟେ ଆମେ ଆରମ୍ଭ କରିବା ବୋଲି ସିଏ ଆସି ସମସ୍ତଙ୍କୁ ବୁଝେଇ କହିଲେ। ତା'ପରେ ଆମେ ସମସ୍ତେ 10-12 ଜଣ ବାହାରିକିନା ତା'ପରେ ଆରମ୍ଭ, ଆଜିକି 4 ବର୍ଷ ହେଲା ଆରମ୍ଭ କଲୁ। କ'ଣ ପାଇଁ କରୁଛ ଝିଅ ଯେମିତିଆ? କିରା ପାଇଁ କରୁଛି ବୋଲେ ପୁଅ ନାଗି ସ୍ୱାମୀ ନାଗି କରତି, ସବୁ ପୁଅ ଝିଅ ନାଗି କରତି, ଝିଅ ନାଗି କେମିତି ଯେମିତିଆଟା ନାଇଁ ହଉ ନା, ଆମେ ହେଟା କରୁଛୁ ଆଉ ହେଟା କରୁଛୁ ଯ ହେଇ ଉତ୍ସାହ ନାଗି ଆମେ ଯାହା ହଉ ଗୋଟେ କଳ୍ପନା ହଉ, ମା ଲକ୍ଷ୍ମୀ ଆମ ଘରକୁ ଆସୁ ରହୁ ଥୁ ବୋଲି ନା ଆମେ ଏଇଟା କରୁଛୁ। ଏଇ ଦଲକି ଗ୍ରାମର ମହିଳାମାନେ ଚିନ୍ତା କରୁଛନ୍ତି ଯେ ଏ କଥା ସମସ୍ତ ଲୋକଲୋଚନାକୁ ଆସୁ, ସମସ୍ତେ ଏ ବିଷୟରେ ସଚେତନ ହୁଅନ୍ତୁ, ପୁଅକୁ ଆଉ ଝିଅକୁ ସମାନ ନଜରରେ ଦେଖନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହଟ ପାଇଁ।